ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଶୁକ୍ରବାର ସକାଳର ବଡ଼ ଖବର ଆସିଲା ଜାନୁଆରୀ ମାସ ଗାଇଡ଼ଲାଇନ୍ ଜାନୁଆରୀରେ ପିକ୍ନିକ୍ ମନା ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବ ହଜାରେ ଟଙ୍କା ରାସନ କାର୍ଡ଼ ସହାୟତା ପୂର୍ବତନ ବାଚସ୍ପତି ତଥା ବିଜେଡ଼ି ବିଧାୟକ କିଶୋର ମହାନ୍ତିଙ୍କର ଅକାଳ ବିୟୋଗ ଅନିଶ୍ଚିତ ଆଡ଼କୁ ଯାଉଛି ପଞ୍ଚାୟତ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି ପ୍ରିକସନାରୀ ଭ୍ୟାକ୍ସିନେସନ୍ ବୁଷ୍ଟର ଡୋଜ୍ ପାଇଁ ଯୋଗ୍ୟ ବ୍ୟକ୍ତିଙ୍କ ପାଖକୁ ଯିବ ଏସ୍ଏମ୍ଏସ୍ ପଞ୍ଚାୟତ ନିର୍ବାଚନ ୱାର୍ଡ଼ ମେମ୍ବର ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ଜାରି ହେଲା ନିର୍ବାଚନ ଚିହ୍ନ ମିଶନାରିଜ୍ ଅଫ୍ ଚାରିଟେରୀ ଅନ୍ତବାସୀ ଯେପରି ଅସୁବିଧାରେ ନ ପଡ଼ନ୍ତି ସେଥିପ୍ରତି ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଚିନ୍ତାରେ ତପସ୍ୱିନୀ କ'ଣ କ'ଣ ଭାବୁଛନ୍ତି ସୁମିତ ଓ ତାଙ୍କ ଶାଶୁଘର ଶ୍ୱଶୁର ବଢ଼ୁଛି ଓମିକ୍ରନ୍ ଭୟ ଆଠ ରାଜ୍ୟକୁ ସଜାଗ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓମିକ୍ରନ୍ ଭୟ ଭୁବନେଶ୍ୱର ପରେ କଟକରେ ମଧ୍ୟ ତିନିଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଧର୍ମାନୁଷ୍ଠାନ କମୁଛି ଶୀତ ବଢ଼ୁଛି କୁହୁଡ଼ି ପୁଣି ସତର ଜିଲ୍ଲାକୁ ଜାରି ହେଲା ୟେଲୱାର୍ଣିଂ ଓଡ଼ିଶାରେ ବଢ଼ୁଛି ଓମିକ୍ରନ୍ କ୍ୟାସ୍ ଆଉ ପାଞ୍ଚ ଜଣ ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି ଏହାକୁ ମିଶାଇ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ଚଉଦକୁ ବୃଦ୍ଧି ପାଇଛି ଓମିକ୍ରନ୍ କଟକଣା ରାଜଧାନୀରେ ତିନି ଦିନ ପାଇଁ ବନ୍ଦ ରହିବ ଧର୍ମାନୁଷ୍ଠାନ ଅଙ୍ଗନବାଡ଼ି କର୍ମୀଙ୍କୁ ଉପହାର ମାସକୁ ପଚିଶଶହ ସହିତ ସରକାର ଦେବେ ପାଞ୍ଚ ଲକ୍ଷ ସ୍ୱାସ୍ଥ୍ୟ ବୀମା ବ୍ୟାଙ୍କ ଖାତାକୁ ଠକେଇ ମାମଲାର ନୂଆ ମୋଡ଼ ଗାଏବ ହୋଇଥିବା ଅଢ଼େଇ ଲକ୍ଷ ଫେରାଇବ ବ୍ୟାଙ୍କ ଓଡ଼ିଶାକୁ ଫେରିଲା ନାଇଟ୍ କର୍ଫ୍ୟୁ ରାତି ଦଶଟାରୁ ଭୋରୁ ପାଞ୍ଚଟା ସବୁ ବନ୍ଦ କମୁଛି ତେଲ ନଦୀ ଜଳସ୍ତର ସଙ୍କଟରେ କେସିଙ୍ଗାବାସୀ ଅହିରାଜ୍ୟର ହାଡ଼କୁ ଯୋଡ଼ିବାରେ ସଫଳ ହେଲା ଓଇଟି ଭେଟେନାରୀ କଲେଜର ସର୍ଜରୀ ବିଭାଗ ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର ଏଣିକି ଏକତିରିଶ ଡିସେମ୍ବର ପରେ ବି କରିପାରିବେ ଇ ନୋମିନେସନ୍ ଦୁଇହଜାର ବାଇଶ ଜାନୁଆରୀ ପହିଲାରୁ ଜିଏସ୍ଟି ନିୟମର କେତେକ ପରିବର୍ତ୍ତନ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କଲେ ଶରଦ ପାୱାର ମୁମ୍ବାଇରେ ଖଲିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣ ଧମକ ଚଳିତ ବର୍ଷ ଦେଶରେ ପ୍ରାଣ ହରାଇଛନ୍ତି ସର୍ବାଧିକ ଶହେ ଛବିଶଟି ବାଘ ସିଆଇଏସ୍ଏଫ୍ ଫାୟାରିଂ ରେଞ୍ଜର ଘଟଣ ପିଲାର ମୁଣ୍ଡରେ ବାଜିଲା ଲକ୍ଷ୍ୟଭ୍ରଷ୍ଟ ଗୁଳି ତଦନ୍ତ ଜାରି ସେଞ୍ଚୁରିଆନ୍ ବିଜୟ ସହ ବର୍ଷ ଶେଷ କଲା ଟିମ୍ ଇଣ୍ଡିଆ ଅଣ୍ଡର ନାଇଣ୍ଟିନ୍ ଏସିଆ କପ୍ କ୍ରିକେଟ୍ ଫାଇନାଲ୍ରେ ଭାରତ